ସାଙ୍ଗମାନେ ଆଜିକାଲି ଫେସବୁକରେ କିଛି ଭାଇ ଭଉଣୀମାନେ କହୁଛନ୍ତି ଯେ ମୋ କମେଣ୍ଟରେ ଯେ କମେଣ୍ଟ କରିଛି ଆପଣ ଯାଆନ୍ତୁ ତାକୁ ରିପ୍ଲାଏ କମେଣ୍ଟ କରନ୍ତୁ। ଆଜ୍ଞା, ଆପଣ ଯଦି ଏମିତି ଯାଇ ବାରମ୍ବାର ରିପ୍ଲାଏ କମେଣ୍ଟ କରିବେ ଆପଣଙ୍କର କମେଣ୍ଟ ବି ଲିମିଟ୍ ହେଇଯିବ। ଏଣୁ ଆପଣ ରିପ୍ଲାଏ କମେଣ୍ଟ ଉପରେ ଦିଅନ୍ତୁ ନାହିଁ, ଆପଣ ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତୁ, କାରଣ ଭିଡ଼ିଓ ହିଁ ଆପଣଙ୍କୁ ନନ୍ ଫଲୋଅର୍ସ ପାଖରେ ପହଞ୍ଚାଇବ ଏବଂ ଆପଣଙ୍କର ଫଲୋଅର୍ସ ତିଆରି କରିବ ବା ଫଲୋଅର୍ସ ଆପଣଙ୍କର ବଢ଼ିବ। ଏଣୁ ଆପଣ କାହାର କମେଣ୍ଟ ଉପରେ ଯାଇ କାହାର ପୋଷ୍ଟ ଉପରେ ଯାଇ ତାକୁ ଯିଏ କମେଣ୍ଟ କରିଛି ଆପଣ ରିପ୍ଲାଏ କମେଣ୍ଟ କଲେ ଆପଣଙ୍କର କିଛି ଲାଭ ନାହିଁ। ସେଇ ଲୋକର ଲାଭ ହୁଏ, ସେଇ ଲୋକର ଫାଇଦା ହୁଏ। ଏଣୁ ଆପଣ ବୁଝିପାରିଥିବେ, ଆପଣ ଧ୍ୟାନ ଦିଅନ୍ତୁ ଆପଣଙ୍କ କଣ୍ଟେଣ୍ଟ ଉପରେ। ଫଟୋ ସହିତ ନିହାତି ଆପଣ ରିଲ୍ସ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ସବୁ ରିଚ୍ ଏନଗେଜମେଣ୍ଟ ଏବଂ ଫଲୋଅର୍ସ ନିଶ୍ଚୟ ଧୀରେ ଧୀରେ ବଢ଼ିବ। ରହିଲି, ଜୟ ଜଗନ୍ନାଥ।